ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ଶ୍ରମିକ ସମାବେଶ ରେଢ଼ାଖୋଲରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି। ମୋତେ ଲାଗୁଛି ବୋଧ ହୁଏ ପୁଣି ଥରେ ନବୀନ ବାବୁ ଓଡ଼ିଶା ସରକାର 2024ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି ସେଇ ସାଧାରଣ ନିର୍ବାଚନରେ କେନ୍ଦୁପତ୍ର ତୋଲାଲି କେନ୍ଦୁପତ୍ର ଗୋଛା କଟାଲି ସିଜନାଲ କର୍ମଚାରୀ ବନ୍ଧେଇ ଶ୍ରମିକ ମାନଙ୍କୁ ପୁଣି ଥରେ ସୁନେଲି ସ୍ୱପ୍ନ ଦେଖି ପ୍ରତାରଣା ଏବଂ ଧୋକା ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ରେଢ଼ାଖୋଲର ଏହି ସମାବେଶ କରୁଛନ୍ତି। ରେଢ଼ାଖୋଲରେ 2013 ମସିହାରେ ସମାବେଶ ହୋଇଥିଲା କେନ୍ଦୁପତ୍ର ଶ୍ରମିକ ନେତା ହିସାବରେ ମୁଁ ସେ ସମାବେଶରେ ଉପସ୍ଥିତ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଘୋଷଣା କରିଥିଲେ ଯେ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସେ ଗୋଟେ ବର୍ଷ ଭିତରେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଆଜି ରେଢ଼ାଖୋଲ ସମାବେଶରେ ଯେ ଚାକିରି ସର୍ତ୍ତାବଳୀ ଲାଗୁ କଲେ କି ମୁଖ୍ୟମନ୍ତ୍ରୀ କେତେ ପ୍ରତାରଣ କରିବେ। ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଶ୍ରମିକ ସମାବେଶରେ ଓଡ଼ିଶା କେନ୍ଦୁପତ୍ର ତୋଲାଲିମାନଙ୍କୁ 100% ବୋନସ ଦେବେ। ଓଡ଼ିଶାରେ କେନ୍ଦୁପତ୍ର ତୋଲାଲି ଗୁଛା କଟାଲି ସିଜନାଲ କର୍ମଚାରୀମାନଙ୍କର ଅକ୍ଲାନ୍ତ ପରିଶ୍ରମରେ 2022 ମସିହାରେ 480 କୋଟି ଟଙ୍କା ନେଟ୍ ପ୍ରଫିଟ୍ ଓଡ଼ିଶା ସରକାର ପାଇଥିଲା କେନ୍ଦୁପତ୍ର ସଂସ୍ଥାରୁ ଏବଂ 2023ରେ ଚଳିତ ବର୍ଷ ପାଖାପାଖି 600 କୋଟି ଟଙ୍କା ଲାଭ ପାଇବ। ତାର ସତ୍ତ୍ୱେ ନବୀନ ବାବୁ କାହିଁକି ପ୍ରତାରଣା କରୁଛନ୍ତି, 100% ବୋନସ ଦେଉନାହାନ୍ତି, ତୁଲାଲିମାନଙ୍କୁ ଧୋକା ଦେଇଛନ୍ତି। ଛତିଶଗଡ଼ ରାଜ୍ୟ ତଥ୍ୟ କହୁଛି, ମଧ୍ୟପ୍ରଦେଶ ରାଜ୍ୟର ତଥ୍ୟ କହୁଛି, ସେଇଠି ଯେତେ ଲାଭ ହୁଏ କେନ୍ଦୁପତ୍ର ସଂସ୍ଥାରୁ 100% ବୋନସ ତୁଲାଲିମାନଙ୍କୁ ଶ୍ରମିକମାନଙ୍କୁ ଦିଆଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଚୁକ୍ତିପତ୍ର ସାକ୍ଷର ହୋଇଛି ଏବଂ ମୁଁ ମଧ୍ୟ ସେ ଚୁକ୍ତିପତ୍ର ସାକ୍ଷରରେ ଉପସ୍ଥିତ ଥିଲି ଯେ ଯେଉଁ ବର୍ଷ ସର୍ବନିମ୍ନ ମଜୁରୀ ବୃଦ୍ଧି ହେବ ସେହି ଅନୁପାତରେ ସିଜନାଲ କର୍ମଚାରୀମାନଙ୍କ ଦରମା ମଧ୍ୟ ବୃଦ୍ଧି ହେବ। 2021ରେ ସର୍ବନିମ୍ନ ମଜୁରୀ ବୃଦ୍ଧି ହେଲା, ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କଲେ ନାହିଁ? ଆଜି କେନ୍ଦୁପତ୍ର ସମାବେଶରେ ଘୋଷଣା କରନ୍ତୁ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ସହ 3 ବର୍ଷର ବକେୟା ଟଙ୍କା ପ୍ରଦାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଲାଭ ପାଉଛନ୍ତି, କେନ୍ଦୁପତ୍ର ମାତ୍ର 7 ପଇସା, ଅନ୍ୟ ରାଜ୍ୟରେ କେନ୍ଦୁପତ୍ର ଦର ଅଧିକା ଅଛି। ମୁଁ ଦାବି କରୁଛି 15 ପଇସା, ଗୋଟିଏ ପତ୍ର ଦାମ ଓଡ଼ିଶା ସରକାର 15 ପଇସା କରନ୍ତୁ, ଗରିବ ତୋଲାଲି ଲାଭ ପାଇବେ। 1973ମସିହାରେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କେନ୍ଦୁପତ୍ର ସଂସ୍ଥା ଘରୋଇକରଣରୁ ରାଜ୍ୟ ସରକାର ନିଜ ହାତକୁ ନେଇଥିଲା, ଉଦ୍ଦେଶ୍ୟ ଥିଲା ଲକ୍ଷ ଲକ୍ଷ କେନ୍ଦୁପତ୍ର ଶ୍ରମିକ ତୋଲାଳିମାନଙ୍କୁ ସରକାର ଉନ୍ନତି କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ବାବୁ ଯିଏ କେନ୍ଦୁପତ୍ର ତୋଲାଳିମାନଙ୍କୁ ଦରଦୀ ବନ୍ଧୁ ବୋଲି କହୁଛନ୍ତି ନିଜକୁ, ବିଜୁ ଜନତା ଦଳ ଯେଉଁ ଦଳର ସରକାର କେନ୍ଦୁପତ୍ର ଶ୍ରମିକମାନଙ୍କର ଦରଦୀ କହୁଛନ୍ତି, ଏ ସରକାର ସମୟରେ କେନ୍ଦୁପତ୍ର ସଂସ୍ଥାକୁ ଘରୋଇକରଣ କରିବାର ପ୍ରୟାସ ଆରମ୍ଭ କରିଦେଲେଣି। 2ଟା ଡିଭିଜନ ନବରଙ୍ଗପୁର ଏବଂ ରାୟଗଡ଼ା ଡିଭିଜନ ସମ୍ପୂର୍ଣ୍ଣ ହିସାବରେ ଘରୋଇକରଣ ସରକାର କଲେଣି, ଭବାନୀପାଟଣାର ଡିଭିଜନର କିଛି ଅଞ୍ଚଳ ଏବଂ ବୋଧେ ପର୍ଯ୍ୟାୟକ୍ରମେ ନବୀନ ବାବୁଙ୍କର ଉଦ୍ଦେଶ୍ୟ ଅଛି ବିଜୁ ଜନତା ଦଳର ପୁରା କେନ୍ଦୁପତ୍ର ସଂସ୍ଥାକୁ ଏ ସରକାର ଘରୋଇକରଣ କରିଦେବେ। ଯେଉଁ 3ଟା ଡିଭିଜନରେ ଘରୋଇକରଣ ହୋଇଛି ବୋଧହୁଏ ଅଧିକାଂଶ ଠିକାଦାର ତାମିଲନାଡ଼ୁରୁ ଆସିଛନ୍ତି, ତାମିଲ ଠିକାଦାର ଆସିକିରି ଏଠି କେନ୍ଦୁପତ୍ର କିଣୁଛନ୍ତି ଏବଂ ଶହ ଶହ କୋଟି ଟଙ୍କା ଲାଭ କରୁଛନ୍ତି ଏବଂ କେନ୍ଦୁପତ୍ର ତୋଲାଳିମାନଙ୍କୁ ଶୋଷଣ କରିବାର କାମ ସେ ଅଞ୍ଚଳରେ କରୁଛନ୍ତି। ମୁଁ ଏଭଳି କେନ୍ଦୁପତ୍ର ବିରୋଧୀ ଆଭିମୁଖ୍ୟକୁ ନବୀନ ବାବୁଙ୍କର ନିନ୍ଦା କରୁଛି ଏବଂ ଆଜିର ସମାବେଶରେ ଯଦି ପ୍ରକୃତରେ ଦରଦ ଅଛି ମୁଖ୍ୟମନ୍ତ୍ରୀଙ୍କର ସିଜନାଲ କର୍ମଚାରୀମାନଙ୍କ ଦରମା ପଡ଼ନ୍ତୁ, 100% ବୋନସ ଦିଅନ୍ତୁ, କେନ୍ଦୁପତ୍ରର ଦର 15 ପଇସା କରନ୍ତୁ ଗୋଟିଏ ପତ୍ରର ଦାମ, ଏବଂ ତା ସହ ଛାତ୍ରବୃତ୍ତି ଶିକ୍ଷା ସହାୟତା ଝିଅ ବାହାଘର ସହାୟତା ଯେଉଁଟା ବନ୍ଦ କରିଛନ୍ତି ତୁରନ୍ତ ଲାଗୁ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।